ଶିକ୍ଷା ବିଭାଗ ପକ୍ଷରୁ ଏକ୍ସପୋ ଭିଜିଟ୍ କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଲୋଇସିଙ୍ଗା ଥାନା ରାମପୁର ପଞ୍ଚାୟତର ଧୌରାଦୟର ଗ୍ରାମରେ ଏକ୍ସପୋ ଭିଜିଟ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସମବାୟ ବ୍ୟାଙ୍କ ଆଗଲପୁର ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର ଯୋଗଦେଇ ଚାଷୀଙ୍କ ସ୍ୱାର୍ଥ ପ୍ରତି ବ୍ୟାଙ୍କ ସର୍ବଦା ଯତ୍ନଶୀଳ ଥିବା ପ୍ରକାଶ କରିବା ସହିତ ପ୍ରତି ବ୍ଲକର ଅନ୍ୟାନ୍ୟ ଦୁଇ ଖଣ୍ଡ ଗାଁକୁ ପୋଷ୍ୟଗ୍ରାମ ଭାବେ ଗ୍ରହଣ କରିବାକୁ ଉପସ୍ଥିତ ଶାଖା ପରିଚାଳକମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ଖୁବ୍ ଶୀଘ୍ର ଧୌରାଦାଦର ଗ୍ରାମରେ ନାବାର୍ଡ ସହାୟତାରେ ଏକ ଅତ୍ୟାଧୁନିକ କୃଷକ କ୍ଲବ ପ୍ରତିଷ୍ଠା ସାଙ୍ଗକୁ ପ୍ରାୟ 15 ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 1% ସୁଧହାରରେ 7,50,000 ଋଣ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବାଙ୍କାନିଧି ରାୟଗୁରୁ, ବରିଷ୍ଠ ଅଧିକାରୀ ଜୟନ୍ତ ମହାନ୍ତି, ରବୀନ୍ଦ୍ର ସାହୁ, ଶଶିଭୂଷଣ ଶତପଥୀ, ଆଦର୍ଶ କୃଷକ ସମ୍ମାନପ୍ରାପ୍ତ ଚାଷୀ କ୍ଷୀରୋଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଚାଷୀ କ୍ଷୀରୋଦ୍ର ପ୍ରଧାନ, ପଟୁଆପାଳିର ପାର୍ବତୀ, ଏସ୍ଏଚ୍ଜିର ମହିଳା ଏବଂ ସଫଳ ମାଛଚାଷୀ ଭାବେ ବିଶ୍ୱାମିତ୍ର ସେଠଙ୍କୁ ସମ୍ମାନିତ କରାଯିବା ସହିତ ଡୁଡୁକା ବ୍ୟାଙ୍କ ପ୍ରବନ୍ଧକ ଶିରୋମଣି ସାହୁ, ବେନ୍ଦ୍ରା ପ୍ୟାକ୍ସ ସମ୍ପାଦକ ରଙ୍ଗରାଜ କରଣ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜଣେ ଉଦୀୟମାନ ଚାଷୀ ଭାବେ ସଫଳତା ପାଇଥିବା କ୍ଷୀରୋଦ୍ର ପ୍ରଧାନ ଚାଷଜମିକୁ ଉପସ୍ଥିତ ବ୍ୟାଙ୍କ ଅଧିକାରୀ ତଥା ବିଭିନ୍ନ ବ୍ୟାଙ୍କ ପ୍ରବନ୍ଧକଗଣ ଏକ୍ସପୋ ଭିଜିଟ୍ରେ ଯାଇ ଅତ୍ୟାଧୁନିକ ପଦ୍ଧତିରେ ହୋଇଥିବା ଚାଷ ପ୍ରଣାଳୀ ବୁଲି ଦେଖିଥିଲେ। କାର୍ଯ୍ୟକ୍ରମରେ ଅଭିଭକ୍ତ ବଲାଙ୍ଗୀର ଜିଲ୍ଲାର ସୋନପୁର, ବୀରମହାରାଜପୁର, କଣ୍ଟାବାଞ୍ଜି, ପାଟଣାଗଡ଼ ପ୍ରଭୃତି ଅଞ୍ଚଳରୁ ପ୍ୟାକ୍ସ ସଭାପତି, ସୁପରଭାଇଜର ତଥା ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।